ନମସ୍କାର ବନ୍ଧୁଗଣ, ମୁଁ ମିହିରକାନ୍ତ ଚଇନି, ଭାରତୀୟ ଅଖିଳ ଭାରତୀୟ ପରିବାର ପାର୍ଟି ଓଡ଼ିଶା, ଓଡ଼ିଶା ଆଡ଼ଭାଇଜରୀ ଟିମ୍ର ସଦସ୍ୟ ଅଛି। ଆଜି ମୁଁ ପୁଣି ଆପଣଙ୍କ ପାଖକୁ ଲାଇଭ୍ ଆସିଛି ଏଇଥିପାଇଁ, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ସରକାର ଏକ କୃଷି ବିଧେୟକ ବା କୃଷି ଫାର୍ମର ବିଲ୍ ଗୋଟେ ପାରିତ କରିବା ପାଇଁ ଯାଉଛନ୍ତି, ଯାହା ରାଷ୍ଟ୍ରପତିଙ୍କର ମଞ୍ଜୁରୀ ପ୍ରାପ୍ତ କରିବା ପାଇଁ ଅପେକ୍ଷାରେ ଅଛି ଏବଂ ତାହା କିଛି ଦିନ ମଧ୍ୟରେ ହୋଇଯିବ। ରାଷ୍ଟ୍ରପତି ମଞ୍ଜୁରୀ ଦେଇଦେଲା ପରେ ତାହା ଏକ ଆଇନରେ ପରିଣତ ହୋଇଯିବ। ଏହାକୁ ବିରୋଧ କରି ଅଲ୍ ଇଣ୍ଡିଆ ସର୍ବଭାରତ ସ୍ତରୀୟ କୃଷକ ସଂଗଠନ ଏହାକୁ ଘୋର ବିରୋଧ କରୁଛନ୍ତି ଏବଂ ଆଜି 25 ସେପ୍ଟେମ୍ବର, ଆଜିର ତାରିଖରେ ସାରା ଭାରତ ବନ୍ଦ ଆନ୍ଦୋଳନର ଡାକରା ମଧ୍ୟ ଦେଇଥିଲେ। ଏଇଟା ଆପଣ ସମସ୍ତେ ଜାଣିଥିବେ। ମୁଁ ଅଖିଳ ଭାରତୀୟ ପରିବାର ପାର୍ଟି ତରଫରୁ ଏହାକୁ ଦୃଢ଼ ଭାବରେ ସମର୍ଥନ କରୁଅଛି। ଏଇଥିପାଇଁ, ଏଇ ଯେଉଁ ସରକାରଙ୍କର, ବର୍ତ୍ତମାନ ଯେଉଁ ସରକାର ଆମ ଦେଶକୁ ଚଳାଉଛନ୍ତି, ତାଙ୍କର ଯେଉଁ କୃଷି ମାରଣ ନୀତିକୁ ଘୋର ବିରୋଧ କରୁଅଛି। ଏଇଥିପାଇଁ କୃଷକମାନେ ଦୀର୍ଘ ଦିନରୁ ବିଭିନ୍ନ ପ୍ରକାର ଦାବି ନେଇକି ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ଏବଂ ଚାହୁଁଛନ୍ତି ତାଙ୍କୁ କିଛି ପ୍ରକୃତ ନ୍ୟାୟ ମିଳୁ, ଯାହାକି ଆଜି ପର୍ଯ୍ୟନ୍ତ ମିଳୁନାହିଁ। ବହୁତ କିଛି ଦାବି ଉପସ୍ଥାପନ କରିଛନ୍ତି। ସେଥିମଧ୍ୟରୁ ଚାରୋଟି ପ୍ରମୁଖ ଦାବି ହେଉଛି, ଯେଉଁ ଦାବି କୃଷକମାନଙ୍କର ମୁଣ୍ଡ ବ୍ୟଥାର ପ୍ରମୁଖ କାରଣ। ଚାରୋଟି ପ୍ରମୁଖ ଦାବି, ଗୋଟେ ହେଲା ଏମ୍ଏସ୍ପି, ଦ୍ୱିତୀୟ ହେଲା କଣ୍ଟ୍ରାକ୍ଟ ଫାର୍ମିଂ, ତୃତୀୟ ହେଲା ଯେଉଁ ଏସେନ୍ସିଆଲ କମୋଡ଼ିଟି, ଚତୁର୍ଥ ହେଲା ଏଫ୍ଡିଏଫ୍ସି ଆଇନ। ପ୍ରଥମଟି ହେଲା, ପ୍ରଥମରୁ ଆମେ ଯିବା। ଏକ ନମ୍ବର ହେଉଛି ଏମ୍ଏସ୍ପି, ମିନିମମ୍ ସପୋର୍ଟ ପ୍ରାଇସ୍। ଯାହା କୃଷିଜାତ ଦ୍ରବ୍ୟ ଉତ୍ପାଦନ କରାଯାଉଛି, ତା'ର ଗୋଟେ ମିନିମମ୍ ସହାୟକ ମୂଲ୍ୟ ରହିବା ଦରକାର, ଯାହାକି ଏତିକି ଟଙ୍କାରୁ କମ୍ରେ ବିକିପାରିବେ ନାହିଁ। ମିନିମମ୍ ଏତିକି ଟଙ୍କା ଗୋଟେ କୃଷିଜାତ ଦ୍ରବ୍ୟର ରହିବା ଦରକାର। ଯେମିତି କର୍ପୋରେଟ୍ ସ୍ତରରେ ହେଉ, ଯେ ବଡ଼ ବଡ଼ କମ୍ପାନୀ ସ୍ତରରେ ହେଉ, ତାଙ୍କର ପ୍ରଡ଼କ୍ଟକୁ ମିନିମମ୍ ତା'ର ଏତିକି ପ୍ରାଇସ୍ ରହୁଛି, ଏମ୍ଆର୍ପି ରହୁଛି, ଏତିକି ପ୍ରାଇସ୍ରେ ସେମାନେ ବିକିବେ ବା ଏଥିରୁ ଏତିକି ପରସେଣ୍ଟ ଡିସକାଉଣ୍ଟ କରି ବିକିପାରିବେ କୃଷିଜାତ ଦ୍ରବ୍ୟର। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଶ 70 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୃଷିଜାତ ଦ୍ରବ୍ୟର କୌଣସି ପ୍ରକାର ମିନିମମ୍ ବା ନିମ୍ନ ସହାୟକ ମୂଲ୍ୟ ହୋଇପାରିଲା ନାହିଁ। ଏଇଥିରେ ଆମର ତ କୁହାଯାଉଛି ଜୟ ଯବାନ ଜୟ କିଷାନ, ଖାଲି ଯାହା ସ୍ଲୋଗାନ ଦିଆଯାଉଛି ସିନା, କିନ୍ତୁ ପ୍ରକୃତରେ କୃଷକମାନଙ୍କ ପାଇଁ କିଛି ବି ସରକାର କରିବା ପାଇଁ ଅପ୍ରସ୍ତୁତ। ପୁରା କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମିନିମମ୍ ନିମ୍ନ ସହାୟକ ମୂଲ୍ୟ ଗୋଟେ ସାଧାରଣ କୃଷକ ସମସ୍ତଙ୍କର ଗୋଟେ ଦରକାର। ଏତି ମୋର କଷ୍ଟ କରିକି ଉପାର୍ଜିତ କରିଛି ଏତିକି କୃଷିଜାତ ଦ୍ରବ୍ୟ, ତାକୁ ମୁଁ ଏତିକି ରେଟ୍ରେ ବିକିବି। ସେ ନିଜେ ଜାଣିପାରିବ ଯେ ମୁଁ ଏତିକି ରେଟ୍ରେ ବିକିବି, ସୋ that ସେ ଗୋଟେ ପ୍ରପର୍ ପ୍ଲାନିଂ କରିପାରିବ, ତାପରେ ମୁଁ ଆଉ କେଉଁ କୃଷି କରିବି, ଆଉ କେଉଁ ଚାଷ କରିବି, ଆଉ କ'ଣ ଫଳ ଫଳେଇବି। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। କେତେବେଳେ ଅଧିକା ରେଟ୍ରେ ବିକ୍ରି ହେଉଛି, କେତେବେଳେ କମ୍ ରେଟ୍ରେ ବିକ୍ରି ହେଉଛି, କେତେବେଳେ ଏମିତି ବିଲରେ ପଡ଼ିକିରି ମଧ୍ୟ ନଷ୍ଟ ହେଉଛି। ବନ୍ୟା, ବାତ୍ୟା, ଭଲ ମନ୍ଦ, ଦୈବିକ ଦୁର୍ବିପାକ ହେଲେ ତାହା ମଧ୍ୟ ନଷ୍ଟ ହେଉଛି। ସେଥିପାଇଁ ସରକାରଙ୍କର କୌଣସି ବ୍ୟବସ୍ଥା, ବିଧି ବ୍ୟବସ୍ଥା ନାହିଁ। ଦ୍ୱିତୀୟ କଥା ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ। ବର୍ତ୍ତମାନ କର୍ପୋରେଟ୍ ମାନେ ଚାହିଁଲେ ବା ପ୍ରାଇଭେଟ୍ ଲୋକ ଚାହିଁଲେ ଚାଷୀମାନଙ୍କ ଠାରୁ ତାଙ୍କର ଜମିକୁ ନେଇ ସେମାନେ ଚାଷ କରିପାରିବେ ଏବଂ ସବୁଯାକ ଚାଷ କିଛି ପଇସା ମାଧ୍ୟମ ଦେଇକରି କୃଷକମାନଙ୍କରୁ ତାଙ୍କ ଜମିକୁ ନେଇ ଚାଷ କରିକି ନିଜେ ଲାଭବାନ ହୋଇପାରିବେ। ଏମିତି କଲେ କ'ଣ ହେବ? କର୍ପୋରେଟ୍ ମାନେ ପଇସା ଦେଇକରି, ପ୍ଲାନ୍ ତାଙ୍କର କରିକିରି କିଛି କୃଷକମାନଙ୍କ ପାଖରୁ ଜମି ନେଇକି ଚାଷ କରିଦେଲେ ଏବଂ ସେମାନେ ଲାଭବାନ ହେଇଗଲେ। କିନ୍ତୁ ଯେଉଁ କୃଷକର ଜମି ଅଳ୍ପ କିଛି ପଇସା ତାକୁ ଦିଆଗଲା, କିଛି ପଇସା ବାବଦ ପାଇଲା ସିନା, କିନ୍ତୁ ବର୍ଷକ ଯାକର ଖାଦ୍ୟ ସେ ତ ପାଇବ ନା, ବର୍ଷକ ଯାକର ତା'ର ପେଟ ପୁରିବନି ନା। ତା'ର ପୁଣି ପେଟ ପୁରିବା ବା ତା'ର ଘର ସଂସାର ଚଳାଇବା ପାଇଁ ତା'ର ପୁଣି ବର୍ଷକ ଯାକର ଜିନିଷ କିଛି ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଏହା ମଧ୍ୟ ଗୋଟେ ଦାବି ରହିଛି ଯେ ଏଇ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ, ତାକୁ ବନ୍ଦ କରାଯାଉ, ନତୁବା ତା ବଦଳରେ ଗୋଟେ 20ରୁ 25% ସେୟାର ଗୋଟେ କୃଷକକୁ ଦିଆଯାଉ ବାର୍ଷିକ। ସେମିତି ହେଲେ କ'ଣ ହେବ? କର୍ପୋରେଟ୍ ସିଏ ଚାଷ କଲେ, ଯାହା ଚାଷ କଲେ ସେ ତାଙ୍କର ନେଇଯିବେ। 20ରୁ 25% ଯେଉଁ ରହିଲା କୃଷକ ପାଖରେ, ସେ ତାଙ୍କର ବର୍ଷକ ଯାକର ଖାଦ୍ୟ ଖାଇକିରି ଚଳିପାରିବ। କାହିଁକିନା କୃଷି ପ୍ରଥମେ କୃଷକ ଚାଷ କଲେ ବା ବିଲକୁ ଗଲେ, ଶସ୍ୟ ଫଳେଇଲେ ଆମେ ତାକୁ ଖାଇବା ଏବଂ ଜୀବନ ନିର୍ଦ୍ଧାରଣ କରିବା। ପ୍ରଥମ ହେଲା କୃଷକ। ଆମେ ସ୍ଲୋଗାନ ଦେଉଛେ ଜୟ ଯବାନ ଜୟ କିଷାନ, କିନ୍ତୁ ଯଦି କିଷାନକୁ ଦେଖିବାନି, ଯଦି କୃଷକକୁ ଦେଖିବାନି, ଯଦି କୃଷକ କେମିତି ବଞ୍ଚିବ ତାହା ବୁଝିବାନି, ତାହେଲେ ଚାଷ କରିବ କିଏ? ଆମେ ବଞ୍ଚିବା କେମିତି? ଖାଇଲେ ସିନା ବଞ୍ଚିବା, ଯଦି ଖାଇବାନି ବଞ୍ଚିବା କେମିତି? ସେଇଟା ମଧ୍ୟ ନିହାତି ବୁଝିବା ଦରକାର। ତୃତୀୟ କଥା ହେଉଛି ଏସେନ୍ସିଆଲ୍ କମୋଡ଼ିଟି ଭିତରେ ଯେଉଁ ସରକାର ବର୍ତ୍ତମାନ ଗୋଟେ ନୂଆ ବିଧେୟକ ଆଣିବା ପାଇଁ ଯାଉଛନ୍ତି, ଏସେନ୍ସିଆଲ୍ କମୋଡ଼ିଟି ଭିତରେ ଆଳୁ, ପିଆଜ, ଡାଲି, ତେଲ ଏସବୁ ରହିବ ନାହିଁ। ଚିନ୍ତା କରନ୍ତୁ, ଆମେ ଯେଉଁଟା ଖାଉଛେ, ବିଶେଷ କରି ନିମ୍ନ ଶ୍ରେଣୀ ଲୋକ, ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ, ଉଚ୍ଚ ଶ୍ରେଣୀ ଲୋକଙ୍କର ଦରକାର ନାହିଁ। ସେମାନେ ପିଜା, ବର୍ଗର, ଭଲ ମନ୍ଦ ଖାଇକି ସେମାନେ ରହିଯିବେ। ସେମାନଙ୍କର ଚାଉଳ, ଅଟା ଏସବୁର ଆବଶ୍ୟକ ପଡ଼ି ନପାରେ, ଦରକାର ସମୟରେ ଆବଶ୍ୟକ ପଡ଼ି ନପାରେ। ତ ଏଇ ଯେଉଁ ନିମ୍ନ ଶ୍ରେଣୀ ଲୋକ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଲୋକ, ସେମାନଙ୍କର ଦୈନନ୍ଦିନର ଖାଦ୍ୟ ହେଉଛି ଚାଉଳ, ଅଟା, ପିଆଜ, ଆଳୁ, ଡାଲି, ତେଲ। ଏସବୁ ଦୈନନ୍ଦିନ ଖାଦ୍ୟରେ ତାଙ୍କର ନିଶ୍ଚିନ୍ତ ଭାବରେ ବ୍ୟବହାର ହେଉଛି। ଯଦି ଏହାକୁ ଅତ୍ୟାବଶ୍ୟକ ସାମଗ୍ରୀ ସରକାର କରିବେ ନାହିଁ, ତାହେଲେ କାହାକୁ ଲୋକ ଖାଇକି ବଞ୍ଚିବେ? କାହାକୁ ଅତ୍ୟାବଶ୍ୟକ ସାମଗ୍ରୀ କରିବେ? ଏହାଦ୍ୱାରା ଗୋଟେ ବଡ଼ ଅସୁବିଧା କ'ଣ ହେବ? କିଛି ଆମର ଯେଉଁମାନେ ଅଛନ୍ତି ମୁନାଫାଖୋର ବେପାରୀମାନେ ଗୋଟେ ପ୍ରାକୃତିକ ସର୍ଟେଜ୍ ବଜାରରେ କ୍ରିଏଟ୍ କରିବେ, ତିଆରି କରିବେ। ଆଳୁ କିଛି ଷ୍ଟକ୍ କରିଦେଲେ ଗୋଟେ ଗୋଡାଉନରେ, କ'ଣ ମାର୍କେଟରେ ନାହିଁ, କିଣିଥିବେ ତାକୁ 10 ଟଙ୍କାରେ, ବିକିଲେ 30 ଟଙ୍କା। ଯେତେବେଳେ ନାହିଁ, ଅଧିକା ରେଟ୍ ଉଚ୍ଚା ହେଇଯିବ, 30 ଟଙ୍କାରେ ବିକିଲେ, 50 ଟଙ୍କାରେ ବିକିଲେ, ଯାହାଦ୍ୱାରା କି ସାଧାରଣ ଲୋକ ବହୁତ ମାତ୍ରାରେ ପ୍ରଭାବିତ ହେବେ। ଗୋଟେ ନିମ୍ନ ଶ୍ରେଣୀ ଲୋକ ସେ ତ ଖାଇପାରିବନି। ଯେଉଁ କୃଷକ ଚାଷ ଫଳେଇକରି ସେ ଯେଉଁ କୃଷିଜାତ ଦ୍ରବ୍ୟକୁ ଦେଇଥିବ, ବିକିଥିବ, ସେ ନିଜେ ମଧ୍ୟ ତାକୁ ଖାଇପାରିବ ନାହିଁ। ନିମ୍ନ ମଧ୍ୟବିତ୍ତ ଲୋକ ଖାଇପାରିବ ନାହିଁ, ମଧ୍ୟବିତ୍ତ ଲୋକ ମଧ୍ୟ ଖାଇପାରିବ ନାହିଁ, ବହୁତ ମାତ୍ରାରେ ପ୍ରଭାବିତ ହେବ। ତା ମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ସରକାର ଚାହୁଁଛନ୍ତି ଏ ଦେଶରେ କେବଳ କର୍ପୋରେଟ୍ ଏବଂ ଉଚ୍ଚ ଶ୍ରେଣୀର ଲୋକ ବଞ୍ଚନ୍ତୁ, ଅଲଗା ସବୁ ଲୋକ ହଇରାଣ ହୁଅନ୍ତୁ ବା ମରିଯାଆନ୍ତୁ, କିଛି ତାଙ୍କର ଫରକ ପଡ଼ିବ ନାହିଁ ସରକାରମାନଙ୍କର। ଆର ଇନଡାଇରେକ୍ଟ ମାନେ ହେଉଛି ଏଇଆ, ଯଦି ସାଧାରଣ ଲୋକଙ୍କର ଭଲ ଏ ସରକାର ଚାହିଁବ ନାହିଁ, କେବଳ କର୍ପୋରେଟ୍ମାନଙ୍କୁ ଦେଖିବ, ବଡ଼ ବଡ଼ ଯେଉଁମାନେ ବଡ଼ ବଡ଼ ଲୋକ ରହିଲେ ସେଇମାନଙ୍କୁ ଦେଖିବ, ସେଇମାନଙ୍କର ସରକାର, ତାହେଲେ ସାଧାରଣ ଚାଷୀ ମୂଲିଆ, ଭଲ ସାଧାରଣ ଲୋକ କରିବେ କ'ଣ? ବଞ୍ଚିବେ କେମିତି? ଏସେନ୍ସିଆଲ୍ କମୋଡ଼ିଟିରେ ଏସବୁ ଜିନିଷ ଯିବ ନାହିଁ। ଦୈବିକ ଦୁର୍ବିପାକ ହେଲା, ଆଳୁ, ପିଆଜ, ଭଲ ମନ୍ଦ ଏସବୁ ଯେଉଁ ଦିଆଯାଉଛି ସାଧାରଣ ଲୋକଟାକୁ, ତାହା ଆଉ ଦିଆଯିବ ନାହିଁ, ତାହା ମାର୍କେଟରେ ମିଳିବ ନାହିଁ, ଯଦି ମିଳିବ ଉଚ୍ଚା ରେଟ୍ରେ ମିଳିବ। ତେଣୁ ଏହାକୁ ମଧ୍ୟ ବନ୍ଦ କରାଯାଉ ବୋଲି ମଧ୍ୟ ଦାବି ଅଛି। ଚତୁର୍ଥ ଦାବି ଅଛି FDFC act. ଏଇ ଯେଉଁ ନିୟମ, ଏଇ ଯେଉଁ ନିୟମର ମାନେ ହେଉଛି ଗୋଟେ କୃଷକ ଚାହିଁଲେ ମଣ୍ଡିରେ ତା'ର କୃଷିଜାତ ଦ୍ରବ୍ୟକୁ ନ ଦେଇ ସାଧାରଣ ଆମର କର୍ପୋରେଟ୍କୁ ଦେଇପାରିବ, ପ୍ରାଇଭେଟ୍ ଲୋକକୁ ଦେଇପାରିବ। ଏହା ମଧ୍ୟ ଗୋଟିଏ ପୁଣି ଗୋଟିଏ ପ୍ରୋବ୍ଲେମ୍। ଗୋଟେ କୃଷକ ନିଶ୍ଚିନ୍ତ ଭାବରେ ଚାହିଁବ ଗୋଟେ ପ୍ରାଇଭେଟ୍ ଲୋକକୁ ଦେବା ପାଇଁ। କାହିଁକି ଚାହିଁବ ନା, ଏଇ ସରକାର ଯାହା ବିଧେୟକ ଆଣିଛନ୍ତି ସେ ବିଧି ବ୍ୟବସ୍ଥା ଭିତରେ ମଣ୍ଡିରେ ଦେଲେ ତାକୁ ସରକାରକୁ କିଛି ଟ୍ୟାକ୍ସ ଦେବାକୁ ପଡ଼ୁଛି, କିନ୍ତୁ ପ୍ରାଇଭେଟ୍ ଲୋକକୁ ଦେଲେ ଟ୍ୟାକ୍ସ ଦେବାକୁ ପଡ଼ୁନି। ତ ଆମେ ସାଧାରଣ ଲୋକ ହିସାବରେ ଆମେ କ'ଣ ଚାହିଁବା? ଯେ ଟ୍ୟାକ୍ସ ଆମେ ଦେବାନି। କାହିଁ ଦେବା? ଯଦି ଆମେ କୃଷିଜାତ ଦ୍ରବ୍ୟ ଆମେ ନିଜେ ଫଳେଇଛେ, ଟ୍ୟାକ୍ସ ହିଁ ଦେବାନି। ସେ ଜିନିଷକୁ ଆମେ ସାଧାରଣ ଲୋକଙ୍କୁ ଦେଇଦେବା ବା ପ୍ରାଇଭେଟ୍ ପାର୍ଟିକି ଦେଇଦେବା, ଆମେ ପଇସା ତିକ ରଖିଦେବା। ସୋ that କ'ଣ ହେବ? ସେ ଯେଉଁ କର୍ପୋରେଟ୍ ଲୋକ ବା ପ୍ରାଇଭେଟ୍ ଲୋକ ସେ ଜିନିଷଟାକୁ ଖରିଦ କରିକି ନେଲେ ବା ପରଚେଜ୍ କରିକି ନେଲେ, ସେମାନେ ମନମୁଖୀ ତାକୁ ବିକ୍ରି କରିବେ। ଆମଠାରୁ ଅଳ୍ପ ରେଟ୍ରେ ନେବେ, ଅତି ଉଚ୍ଚା ଦରରେ ସେମାନେ ମାର୍କେଟରେ ବିକ୍ରି କରିବେ। ତାକୁ ମଧ୍ୟ ଖାଇବା ପାଇଁ ବା କନଜ୍ୟୁମ୍ କରିବା ପାଇଁ ଆମ ପକ୍ଷେ ନିହାତି ଭାବରେ ଅସୁବିଧା ହେବ। ଏହା ମଧ୍ୟ ଗୋଟିଏ କୃଷି ମାରଣ ବା ସାଧାରଣ ଲୋକଙ୍କ ମାରଣର ବାଟ। ତେଣୁ ସରକାର ଏସବୁ ଯେଉଁ କାମ କରୁଛନ୍ତି ଏଥିରୁ ବିଚ୍ୟୁତ ରୁହନ୍ତୁ ଦୟାକରିକି। ବିଶେଷ କରି ଏଇ ଚାରିଗୋଟି ଯେଉଁ ଦାବିକୁ ଟିକେ ଧ୍ୟାନର ସହକାରେ ସରକାର ଦେଖନ୍ତୁ ଏବଂ ତାକୁ ବନ୍ଦ କରିବା ପାଇଁ ଚିନ୍ତା କରନ୍ତୁ। ଯଦି ସରକାର ଏହା ଜାଣିବା ଦରକାର ଯେ ଦେଶରେ ଯେଉଁମାନେ ବି ଅଛନ୍ତି, ନିମ୍ନ ଲୋକ, ନିମ୍ନ ଶ୍ରେଣୀ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ଉଚ୍ଚ ମଧ୍ୟମ, ଉଚ୍ଚ କାଟାଗୋରୀ ଲୋକ, ସମସ୍ତଙ୍କୁ ନେଇକି ସରକାର ହେଇଛନ୍ତି, ସମସ୍ତେ ମଧ୍ୟ ଭୋଟ୍ ଦେଇଛନ୍ତି, ସେଥିପାଇଁ ସରକାର ଗଢ଼ିବା ପାଇଁ ସମସ୍ତଙ୍କର ଅବଦାନ ଅଛି। କିନ୍ତୁ ସରକାର ଯଦି କେବଳ ଚାହିଁବେ କର୍ପୋରେଟ୍କୁ ବଞ୍ଚାଇବା ପାଇଁ, ସାଧାରଣ ଲୋକଙ୍କୁ ମାରିଦେବା ପାଇଁ, ଏହା ଗୋଟେ ଜନସାଧାରଣର ବା ଗଣତନ୍ତ୍ରର ହତ୍ୟା ବୋଲି କୁହାଯାଇପାରିବ। ଆଉ ଗଣତନ୍ତ୍ରର ହତ୍ୟା ଯେଉଁ ସରକାର କରୁଛି, ସେ ସରକାରକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ମୁଁ ଅନୁରୋଧ କରିବି, ବର୍ତ୍ତମାନ ଯେଉଁ ସରକାର ଶାସନ କରୁଛନ୍ତି ଭାରତବର୍ଷରେ, ଅନୁରୋଧ କରିବି ତାଙ୍କୁ, ସେ ଏଇ ବିଲ୍ ଉପରେ ଏ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଦେବା ପାଇଁ ବନ୍ଦ କରନ୍ତୁ। କାରଣ ଏହା ଉପରେ ବହୁତ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ, ବହୁତ ଗୁଡ଼ିଏ ମାନେ ରାଜନୀତି ପାର୍ଟି, ବହୁତ ଗୁଡ଼ିଏ ଜ୍ଞାନୀଗୁଣୀ ଲୋକ ୟାକୁ ମଧ୍ୟ ବିରୋଧ କରୁଛନ୍ତି ଏବଂ ବହୁତ ଗୁଡ଼ିଏ ଲୋକ ବିରୋଧ କରୁଛନ୍ତି। ଜଳ ଜଳ କରି ଦେଖାହେଉଛି ସାଧାରଣ ଲୋକ ବହୁତ ଭାବରେ ପ୍ରଭାବିତ ହେବେ। ତେଣୁ ସରକାର ଏହାକୁ ତୁରନ୍ତ କିଛି ଅନ୍ୟ ଭାବରେ ବଦଳାନ୍ତୁ, ଯାହା ଲୋକଙ୍କର ସ୍ୱାର୍ଥରେ ଆସିବ, ସାଧାରଣ ଲୋକ ଟିକେ ଉପକୃତ ହେବେ, ଅଥବା ଏ ନିୟମ ଗୁଡ଼ିକୁ ବନ୍ଦ କରିବା ପାଇଁ ଚିନ୍ତା କରନ୍ତୁ। ଆଇନ ରାଷ୍ଟ୍ରପତିଙ୍କ ଯେଉଁ ମଞ୍ଜୁରୀ ପ୍ରାପ୍ତ ହେବା ପୂର୍ବରୁ ଏହାକୁ ବନ୍ଦ କରାଯାଉ। ଯଦି ସରକାର ଏହାକୁ ବନ୍ଦ ନ କରିବେ, ଏହାକୁ ଆଇନର ଆଇନ ତାକୁ ତିଆରି କରିଦେବେ, ରାଷ୍ଟ୍ରପତିଙ୍କ ମଞ୍ଜୁରୀ ତାକୁ ଦିଆ କରିଦେବେ, ଆଇନ କରେଇଦେବେ, ତାହେଲେ ଆଗକୁ ଏହା ଉଗ୍ର ରୂପ ଧାରଣ, ଏଇ ଯେଉଁ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ। ଏହାକୁ କେହି ବି ଅଟକାଇ ପାରିବେ ନାହିଁ। କାରଣ ସାଧାରଣ ଲୋକ, ସାଧାରଣ ଖଟିଖିଆ ମଜୁରିଆ ବହୁତ କଷ୍ଟରେ ମାନେ ଦିନକ ଦୈନନ୍ଦିନ ଜୀବନରେ କଷ୍ଟ କରି ଜୀବନ କାଟୁଛନ୍ତି, ଅଳ୍ପ କିଛି ଉପାର୍ଜନ କରୁଛନ୍ତି। ତାକୁ ଯଦି ସରକାର ଛଡ଼େଇ ନେଇଯିବେ, କର୍ପୋରେଟ୍କୁ ଦେଖିବେ, ତାହେଲେ ଜୀବନ ବଞ୍ଚାଇବା ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ଲୋକ ରାଜରାସ୍ତାକୁ ଓହ୍ଲାଇବ, ଏଥିରେ କିଛି ବି ସନ୍ଦେହ ନାହିଁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।